Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜିର ବାକ୍ୟ ଆଲୋଚନା କରୁ। ଆଜିର ବାକ୍ୟ ଯୋହନ ପୁସ୍ତକର 3 ଅଧ୍ୟାୟର 3 ପଦ। ସେଠାରେ ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।" ଈଶ୍ୱରଙ୍କ ରାଜ୍ୟ ଅର୍ଥାତ୍ ସେହି ଶାନ୍ତିର ରାଜ୍ୟ ପ୍ରବେଶ କରିବାକୁ ଇଚ୍ଛା ଥିଲେ ଆମକୁ ପୁନର୍ଜନ୍ମ କରିବାକୁ ପଡ଼ିବ। ଏ ପୁନର୍ଜନ୍ମ ଅର୍ଥ କ'ଣ? ଏ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିକୋଦିମଙ୍କୁ ଯାହା କହିଥିଲେ, ତାହା ଆଜି ଆମେ ଆଲୋଚନା କରିବା। ନିକୋଦିମ ଜଣେ ନେତା ଥିଲେ, ଦୁଷ୍ଟ ଲୋକ ନଥିଲେ। ସେ ବ୍ୟବସ୍ଥା ସିଦ୍ଧ ରୂପେ ପାଳନ କରିଥିଲେ, କିନ୍ତୁ ସେ ସ୍ୱର୍ଗରାଜ୍ୟର ଦର୍ଶନ ପାଇନଥିଲେ। ସେ ରାଜ୍ୟ ଦେଖିବାକୁ, ସେ ରାଜ୍ୟରେ ପ୍ରବେଶ କରିବାକୁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ମନୁଷ୍ୟ ସଂସାର ଦୃଷ୍ଟିରେ ଯେତେ ସାଧୁ ହୋଇଥିଲେ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଅନ୍ଧ। ନିକୋଦିମ ଥିଲେ ଜଣେ ବ୍ୟବସ୍ଥା ଅଧ୍ୟାପକ, ଗୁରୁ, ପଣ୍ଡିତ। ସେ ଅନ୍ୟମାନଙ୍କୁ ବ୍ୟବସ୍ଥା ବୁଝାଇ ଦେଉଥିଲେ, କିନ୍ତୁ ନିଜେ ସେଥିର ଅନୁଭୂତି ପାଇନଥିଲେ। ତାଙ୍କର ସାଂସାରିକ ଜ୍ଞାନ, ବୁଦ୍ଧି ଆଧ୍ୟାତ୍ମିକ ସତ୍ୟକୁ ଗ୍ରହଣ କରିବାକୁ ଅକ୍ଷମ ଥିଲା। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 14 ପଦ ଲେଖାଯାଏ, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା। ପୁଣି ସେ ସେସବୁ ବୁଝିପାରେ ନାହିଁ। ଏଣୁ ସେହିସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ଯୋହନ 1 ଅଧ୍ୟାୟର 12 ପଦରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ରୋମୀୟ 8 ଅଧ୍ୟାୟର 14 ପଦରେ ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଯିଏ ଯେଉଁ ପରିବାରରେ ଜାତ ହୁଏ, ସେହି ପରିବାରର ରୀତିନୀତି, କଥାବାର୍ତ୍ତା, ଚାଲିଚଳନ ଶିକ୍ଷା କରେ। ଈଶ୍ୱରଙ୍କ ସନ୍ତାନ ଈଶ୍ୱରଙ୍କ ପରିବାରରେ ବାସ କରିବ। ଈଶ୍ୱରଙ୍କ ପରିବାର ଶୟତାନର ପରିବାର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପାପୀ ମନୁଷ୍ୟ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ଭାବେ ଗ୍ରହଣ କରେ, ସେଥିରେ ତାହା ଉପରୁ ପାପର ପ୍ରଭୁତ୍ୱ ଦୂର ହୁଏ ଓ ସେ ଶୟତାନର ପରିବାରରୁ ବାହାରି ଯାଇ ଈଶ୍ୱରଙ୍କ ପରିବାରଭୁକ୍ତ ହୁଏ। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେ ଈଶ୍ୱରଙ୍କ ପରିବାରରେ ଜାତ ହେଲା ଓ ପିତା ଈଶ୍ୱର ତାକୁ ପୁତ୍ରତ୍ୱର ଆତ୍ମା ଦେଇ ପୁତ୍ର ରୂପେ ଗ୍ରହଣ କଲେ। ତେବେ ଯେଉଁ ମନୁଷ୍ୟ ପୂର୍ବରେ ଶୟତାନର ପରିବାରରେ ଜନ୍ମ ନେଇଥିଲା, ସେ ପୁଣି ଥରେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ପରିବାରରେ ଜନ୍ମ ନେଲା। ଏହି ପ୍ରକ୍ରିୟାକୁ ପୁନର୍ଜନ୍ମ କୁହାଯାଏ। ପ୍ରତ୍ୟେକ ମନୁଷ୍ୟ ପୁନର୍ଜନ୍ମ ଲାଭ କରୁ, ଏହା ଈଶ୍ୱର ଚାହାନ୍ତି। ନିକୋଦିମ ପଚାରିଲେ, ଏହା କିପରି ହୋଇପାରେ? ପୁନର୍ଜନ୍ମରେ ଦୁଇଟି ପ୍ରକ୍ରିୟା ଘଟିଥାଏ, ଗୋଟିଏ ମନୁଷ୍ୟ ଦ୍ୱାରା ଏବଂ ଅନ୍ୟଟି ଈଶ୍ୱରଙ୍କ ଦ୍ୱାରା। ମନୁଷ୍ୟ ଯୀଶୁଙ୍କ ପ୍ରାୟଶ୍ଚିତ୍ତଜନକ ମୃତ୍ୟୁରେ ବିଶ୍ୱାସ କରିବ, ତାହା ଏକ ସତ୍ୟ ଘଟଣା ବୋଲି କେବଳ ବିଶ୍ୱାସ କରିବ ତା ନୁହେଁ, ମାତ୍ର ଯୀଶୁ ମୋ ପାଇଁ, ମୋ ନିମନ୍ତେ ଦଣ୍ଡ ଭୋଗିଛନ୍ତି, ଏହା ବିଶ୍ୱାସ କରିବ। ଯୀଶୁଙ୍କୁ ନିଜର ପ୍ରଭୁ, ଅର୍ଥାତ୍ ନିଜ ଜୀବନ ଉପରେ ଯୀଶୁଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ସ୍ୱୀକାର କରିବ। ଏହା ମନୁଷ୍ୟର କାର୍ଯ୍ୟ, ବାକି ସବୁ ଈଶ୍ୱରଙ୍କ କାର୍ଯ୍ୟ। ସେ ସେହି ପାପୀ ମନୁଷ୍ୟକୁ ଶୟତାନ କବଳରୁ ବାହାର କରି ଆଣି ଯୀଶୁଙ୍କ ରକ୍ତରେ ଧୋଇଦେବେ ଓ ତାର ଉଲଙ୍ଗ ଆତ୍ମା ଉପରେ ଯୀଶୁ ରୂପ ପରିତ୍ରାଣ ବସ୍ତ୍ର ପିନ୍ଧାଇ ଦେବେ ଓ ନିଜ ସନ୍ତାନ ରୂପେ ଗଣିତ କରିବେ। ଏହା କିପରି ଘଟେ, ତାହା ମନୁଷ୍ୟ ବୁଝିପାରେ ନା, କିନ୍ତୁ ଈଶ୍ୱର ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ଘଟାନ୍ତି। ଏହା ଈଶ୍ୱରଙ୍କ କାର୍ଯ୍ୟ ଓ ତାହା ଆଶ୍ଚର୍ଯ୍ୟଜନକ। ଯେପରି ଏକ ମଞ୍ଜି ମାଟିରେ ପଡ଼ି ଏକ ବୃକ୍ଷରେ ପରିଣତ ହୁଏ, ଠିକ୍ ସେହିପରି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.